सुखासन माने सुखरे करिथिबा आसन टिए को कुआ जाए सुखासन। माने ए आसन कला बेले कोनोसी जंत्रणा हुएनी एवं भारी सरल आसन टीए आउ ए आसन जदि प्रत्येक थर लेखा आपण करछंती ताले आमर पेट पार्श्वरे जो थिबा एक्स्ट्रा फ्लैप माने एक्स्ट्रा चर्बी ताहा कटि थाए। तो ए आसन समस्त पई उपयोगी एवं समस्त करि परिबे एवं ए आसन करिले ही आपण ता फायदा जान परिबे। तेबे आसंतु करिबा सुखासन, किंतु मन रखितो दरकार जेतेबेले भी आपण कोनोसी योगासन करिबे खाली पेट करिबे। जदि आपण सखाळे करछंती तो खाली पेट करिबे, जदि आपण संध्या बेले भी करछंती ताले मिनिमम 2 घंटा आगुरु जेमते किछि खाइ नथिबे आपण खाली पेट करिके 2 घंटा परे आपण खाइ परिबे, ताहाले आपण बेसी उपकृत होइ परिबे। तबे आसंतु करिबा सुखासन। प्रथमे आमे बसि जिबा, एही वज्रासन पोस्चर को जिबा। ଏଇଠି ଆପଣ କିସମ ବସିକି ଆମେ ଏଇଠୁ ସୁଖାସନ ପୋଜିସନକୁ ଯିବା। ଆପଣ କୌଣସି ନା କୌଣସି ସମୟରେ ଏଇ ପୋଷ୍ଚରରେ ବସିଥିବେ, ଯେତେବେଳେ ଆପଣ ଖାଆନ୍ତି କିମ୍ବା କୌଣସି ସମୟରେ ତଳେ ବସିଥାନ୍ତି ଆପଣ ଏଇ ଆସନରେ ବସିଥାନ୍ତି। ତେବେ ଆପଣ ଦୁଇଟି ଗୋଡ଼କୁ ଏମିତି ମିଶେଇକି ରଖିଦେବେ ଏବଂ ଧୀରେ ଧୀରେ ଆଣ୍ଠୁ ଦୁଇଟିକୁ ତଳେ ଲଗାଇବା ପାଇଁ ଚେଷ୍ଟା କରିବେ। ଗୋଟେ ପାଦ ଟିକେ ଆଗକୁ ନେଇ ଆସିବେ ପୁରା ଆରାମସେ, ଯେମିତି ଆପଣ କିଛି କଷ୍ଟ ଆପଣ ଯଦି ଅନୁଭବ ନ କରିବେ ସେଇ ପ୍ରକ୍ରିୟାରେ ଆପଣ ବସିବେ। ଏଇଠୁ କ'ଣ କରିବେ, ଯେତେବେଳେ ଆପଣ କମ୍ଫର୍ଟେବଲ୍ ହେଇଯିବେ ଦୁଇ ହାତକୁ ଆପଣ ପ୍ରଥମେ ବାଁ ଗୋଡ଼ର ଆଣ୍ଠୁ ପାଖରେ ରଖିବେ ଏବଂ ଧୀରେ ଧୀରେ ପଛକୁ ଅନେଇବେ, ଯେତେ ପାରୁ ପର୍ଯ୍ୟନ୍ତ ଆପଣ ପୁରା ପଛକୁ ଅନେଇବେ। ଯଦି ଆପଣ ପଛରେ ଥିବା କାନ୍ଥ ଦେଖିପାରିବେ ତାହେଲେ ଭଲ, କିମ୍ବା ପଛରେ ଯେକୌଣସି ଜିନିଷ ବି ଥାଉ ଆପଣ ପୁରା ପଛକୁ ଲକ୍ଷ୍ୟ କରିବେ। ଦେଖନ୍ତୁ ଯେତେ ବାମ ପଟେ ଆପଣ ମୋଡ଼ିକି ଯାଉଛନ୍ତି ସେତିକି ଆପଣଙ୍କର ପେଟର ପାର୍ଶ୍ୱରେ ଥିବା ଚର୍ବି ଉପରେ ତାହା ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଆପଣଙ୍କର ପେଟର ତଳ ଭାଗରେ ଥିବା ଚର୍ବି କଟିଥାଏ ଏବଂ ଆପଣଙ୍କ ପେଟର ମାଂସପେଶୀ ସୁଦୃଢ଼ ହୋଇଥାଏ ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ଆଗକୁ ଅନେଇବେ ଏବଂ ହାତ ଏବେ ଚେଞ୍ଜ କରିଦେବେ। ହାତର ପୋଜିସନ୍ ଏବେ ଡାହାଣ ଆଣ୍ଠୁକୁ ନେବେ ଏବଂ ଆପଣଙ୍କର ଦୁଇ ହାତର ଫିଙ୍ଗର୍ସକୁ ମାନେ ଆଙ୍ଗୁଳିକୁ ଇଣ୍ଟରଲକ୍ କରିଦେବେ ଭଲ ଭାବରେ, ଆଉ ଆପଣଙ୍କର ଆଣ୍ଠୁକୁ ଭଲ ଭାବରେ ଧରିକି ଫେରେ ପଛକୁ ନେବେ ଆଉ ସବୁବେଳେ ମେରୁଦଣ୍ଡକୁ ଆପଣ ସିଧା ରଖିବା ଚେଷ୍ଟା କରିବେ। ପୁରା ନିଶ୍ୱାସ ଛାଡ଼ିବେ ଯେତେବେଳେ ପଛକୁ ଅନଉଛନ୍ତି, ପୁରା ନିଶ୍ୱାସ ଛାଡ଼ିକି ଏଇଠି କିଛି ସମୟ ସେଇ ଯେଉଁ ଷ୍ଟ୍ରେଚ୍କୁ ମାନେ ଯେମିତି ଆପଣ ଟ୍ୱିଷ୍ଟ କରୁଛନ୍ତି ଟ୍ୱିଷ୍ଟକୁ ଅନୁଭବ କରିବେ, ସେ ଟ୍ୱିଷ୍ଟକୁ ଜମା ଛାଡ଼ିବେନି, ପୁରା ପଛକୁ ନେବେ ଏବଂ ଆଗକୁ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ପୂର୍ବ ସ୍ଥିତିକୁ ପଳାଇ ଆସିବେ। ଏଇ ପ୍ରାକ୍ଟିସ୍ଟି ଆମେ ଆଉ ଥରେ କରିବା। ତେବେ ଯଦି ଆପଣ ଏଇ ଆସନ ଖାଲି ପେଟରେ କରୁଛନ୍ତି ତା ଆଗରୁ କିଛି ଗରମ ପାଣି ପିଇପାରିବେ, ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ପେଟର ଚର୍ବି ଖସିଥାଏ। ତେବେ ଆଉ ଥରେ ଆମେ ଦୁଇ ହାତକୁ ଛନ୍ଦିକି ବାଁ ପଟକୁ ନେବା, ସବୁବେଳେ ନିଶ୍ୱାସ ଉପରେ ଟିକେ ଧ୍ୟାନ ଦେବେ, କାରଣ ଯେତେବେଳେ ଆପଣ ବେଶୀ ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦେଉଛନ୍ତି ନିଶ୍ୱାସ ମାନେ ଆପଣଙ୍କ ବ୍ରିଦିଂ ଆଉଟ୍ ପ୍ରଶ୍ୱାସ ମାନେ ଆପଣ ନିଶ୍ୱାସ ନେଉଛନ୍ତି ତାହେଲେ ସବୁ ଜିନିଷ ସହଜ ହୋଇଯାଇଥାଏ। ଆଉ ଯେତେବେଳେ ବି ଆସନ କରିବେ ମୁହଁରେ ଗୋଟେ ଭଲ ସ୍ମାଇଲ୍ ରଖିଥିବେ ଆଉ ଆପଣ ନିଜେ ଅନୁଭବ କରିପାରିବେ ଆସନ ଟିକେ ଆପଣଙ୍କୁ ସହଜ ଲାଗିବ ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ଆଗକୁ ନେବେ। ଆଉଥରେ ପଛକୁ ଯିବା,
ଉପରେ ଆଗକୁ ନେବା। ସାମ୍ନାକୁ ଅନେଇବା ଏବଂ ପୂର୍ବ ସ୍ଥିତିକୁ ଆମେ ପଳାଇ ଆସିବା। ସମୟ ହେଇଯାଇଛି ଆଜିର ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବାର। ବଟ୍ ମୁଁ ଯେମିତି ସବୁବେଳେ କୁହେ, ସବୁଦିନ ୟୋଗା କରନ୍ତୁ, ମାନେ ଯୋଗ କରନ୍ତୁ, ଆଉ ନିଜ ଲାଇଫ୍ରେ ପଜିଟିଭ୍ ଭାଇବ୍ ଆଣନ୍ତୁ। କାଲି ପୁଣି ଦେଖା ହେବ କିଛି ନୂଆ ଯୋଗ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ରହିଲି।